ମହାଶିବରାତ୍ରି ଜାଗର କଟକଣାକୁ ପୂଜକ ସମ୍ପ୍ରଦାୟର ବିରୋଧ। ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳୁ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଓ ଶିବାଳୟଗୁଡ଼ିକରେ ମହାଶିବରାତ୍ରି ଦିନ ଭକ୍ତଙ୍କ ସମାଗମ ପ୍ରବେଶ ଉପରେ ରୋକ ଲଗାଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର କୌଣସି ଶିବାଳୟରେ ଏହି ଦିନ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଥିବା ବେଳେ ପୂଜକଙ୍କ ଦ୍ୱାରା କେବଳ ନୀତିକାନ୍ତି କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଗୁଣପୁରର ପୂଜକ ସମ୍ପ୍ରଦାୟ। ସରକାର ବର୍ତ୍ତମାନ ଯେଉଁ ଆଜିର ଶିବରାତ୍ରି ମହୋତ୍ସବ ପାଇଁ ଗତ ମାର୍ଚ୍ଚ 11 ତାରିଖ ଦିନ ଯେଉଁ ହେବ ସେ ପାଇଁ ପ୍ରତ୍ୟେକ ମନ୍ଦିରକୁ ପୁଲିସ ପକ୍ଷରୁ ପଠାଇକି ବନ୍ଦ କରିବା ପାଇଁ କହିଥିଲେ। ଆମେ ସମସ୍ତେ କୋଭିଡ଼ କଟକଣାରେ ମାନିକି ଭକ୍ତମାନଙ୍କୁ ଯେମିତି ଦର୍ଶନ ପାଇଁ କରିବେ ଆମେମାନେ ଆସିଥିଲୁ, କାରଣ ଗୋଟିଏ ହିଁ ଆଧାର ପୂଜକମାନଙ୍କର ମଠ ମନ୍ଦିର ବ୍ୟବସ୍ଥା, ତାକୁ ହିଁ ଯଦି ସରକାର ବନ୍ଦ କରିଦେବେ ତାହେଲେ ଆମ ସମସ୍ତଙ୍କର ଜୀବନ ଉପବାସରେ ମରିଯିବ। ବର୍ଷ ହେଲା ଆମେ ସମସ୍ତେ ଭୋକ ଉପବାସରେ ଅଛୁ। ଶିବରାତ୍ରି ମହୋତ୍ସବ ହଜାର ହଜାର ଲୋକ ଆସିଥାନ୍ତେ, ଦର୍ଶନ କରିଥାନ୍ତେ, ଆମମାନଙ୍କୁ ଆନନ୍ଦ ଲାଗିଥାନ୍ତା, କିଛି ଜୀବନ ଚଳିବା ପାଇଁ ବ୍ୟବସ୍ଥା ହୋଇଥାନ୍ତା। ଯଦି ଏ ବ୍ୟବସ୍ଥା ଯଦି ସରକାର ଆମ ପାଇଁ ଟିକେ ଅନୁକୂଳତା କରିବେ ତାହେଲେ ଆମେ ସମସ୍ତେ ଉପକୃତ ହୋଇଥାନ୍ତୁ। ଭକ୍ତଙ୍କ ଭାବାବେଗକୁ ସରକାର ଗୁରୁତ୍ୱ ଦେବା ଉଚିତ। କଟକଣା ମଧ୍ୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ଦିଆଯାଉ ବୋଲି ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକ ପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବର୍ଷ ସାରା ମଠ ମନ୍ଦିର ବନ୍ଦ ରହିଥିବା ବେଳେ ଏବେ ମୁଖ୍ୟ ପର୍ବପର୍ବାଣୀ ଉପରେ କଟକଣା ଜାରି କରିବା ଯୋଗୁଁ ପେଟ ପାଟଣା ଉପରେ ପ୍ରଭାବ ପଡୁଥିବା କହିଛନ୍ତି। ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।